Hello everyone, welcome back to my another mini vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏତେ ସଜବାଜ ହେଇକି କ'ଣ ଷ୍ଟାଇଲ୍ ମାରୁଛି ଭାବୁଛନ୍ତି ନା? କାହିଁକି ନା ଆମକୁ ଯିବାର ଥିଲା ପୁରୀ, ଗୋଟେ ସାଙ୍ଗର ମ୍ୟାରେଜ୍ ଥିଲା ଆଣ୍ଡ ଜଗା ଦର୍ଶନ ମଧ୍ୟ କରିବାର ଥିଲା। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ପୁରୀରେ, ପାଖାପାଖି 4ଟା ବାଜିଗଲାଣି ପହଞ୍ଚିଲା ବେଳକୁ। ତ ସେଠୁ ଆମେ ବାହାରି ଯାଇଥିଲୁ ବଡ଼ଦାଣ୍ଡକୁ। ଆଣ୍ଡ ବଡ଼ଦାଣ୍ଡରେ ବି ଏତେ ଭିଡ଼ ଥିଲା, ଲମ୍ବା ଲାଇନ୍ ପୁରା ବଡ଼ଦାଣ୍ଡରୁ ଲାଗିଥିଲା। ଯେହେତୁ ମାଘ ମାସ ସପ୍ତମୀ, ତିଳ ସପ୍ତମୀ ଥିଲା, ତ ବହୁତ ଆଡ଼ୁ ଭକ୍ତମାନେ ଆସିଥିଲେ, ସେଥିପାଇଁ ଏତେ ଭିଡ଼ ଥିଲା। ତ ଆମର ପ୍ଲାନ୍ ସେଇଠି କ୍ୟାନସଲ୍ ହେଇଯାଇଥିଲା, କାହିଁକି ନା ଏତେ ଭିଡ଼ରେ ଯଦି ଆମେ ଠିଆ ହେବା, ଦର୍ଶନ କଲାବେଳକୁ ବହୁତ ଲେଟ୍ ହେଇଯିବ ଆଉ ଆମେ ସେପଟେ ଯାଇପାରିବୁନି। ତ ଆମେ ବାହାରୁ ହିଁ ପତିତ ପାବନ ଦର୍ଶନ କରିଦେଇଥିଲୁ। ଆଣ୍ଡ ତା ଭିତରେ ଆମେ ବଡ଼ଦାଣ୍ଡରେ ଟିକେ ବୁଲାବୁଲି କରୁଥିଲୁ, ଦେଖିଲୁ ସେଇ ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ପୁରା ମାନେ ସେଇଭଳିଆ ଲମ୍ବା ଲାଇନ୍ ଅଛି। ବହୁତ ଲୋକ ତ ଦର୍ଶନ ନ କରିକି ମଧ୍ୟ ଫେରି ଯାଇଥିଲେ। ତ ଆମେ ମଧ୍ୟ ସେଇଠି ଟିକେ ବୁଲାବୁଲି କରୁଥିଲୁ, ଯେହେତୁ ଆମର ଆଉ ଜଣେ ଭାଇ ଭାଉଜ ମଧ୍ୟ ଆସିବାର ଥିଲା। ତ ଆମେ ସେ ଭିତରେ ଟିକେ ଚାଟ୍ ଆଣ୍ଡ କିଛି ସ୍ନାକ୍ସ ଖାଇ ଦେଇଥିଲୁ। ସେ ଭିତରେ ସେମାନେ ଆସିକି ପହଞ୍ଚି ଯାଇଥିଲେ। ତ ଇଏ ମୋତେ କହୁଥିଲେ କି ଯେ ତୁମେ ସବୁବେଳେ ମୋର ଖାଇବା ଭିଡ଼ିଓ ଗୁଡ଼ାକ କରିକି ଛାଡ଼ୁଛ, ସମସ୍ତେ ଭାବୁଥିବେ ଯେ ତୁମ ସ୍ୱାମୀଟା ଖାଲି ଖାଉଛି, ଖାଲି ଖାଇବି ଖାଇବି ହେଉଛି। ତ ତା ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ରୁମ୍ରେ। ଆଣ୍ଡ ସେଠି ଆମେ ରେଡ଼ି ହେଇଯାଇଥିଲୁ। ସମସ୍ତେ ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ନିକିଙ୍କର ମ୍ୟାରେଜ୍ ପାର୍ଟିକୁ। ତ ଯାଇକି ପହଞ୍ଚି ଯାଇଥିଲୁ ତାଙ୍କର ମ୍ୟାରେଜ୍ ପାର୍ଟିରେ। ଆଣ୍ଡ ସେଠି ଆମେ ଟିକେ ମଜାମସ୍ତି ଚାଲିଥିଲା, ଫଟୋ ସୁଟ୍ ଟିକେ ଚାଲିଥିଲା। ତ ପହଞ୍ଚୁ ପହଞ୍ଚୁ ନିକିଙ୍କ ସାଙ୍ଗରେ ମୁଁ ପୁରା କଥା ହେବାରେ ଲାଗିଗଲି। ତ ଇଏ ସେଇଠି ହସୁଥିଲେ କି ଯେ ତୁମର କେଉଁଠି ବି ମାନେ କଥାବାର୍ତ୍ତା ଆଉ ଏ ଯେଉଁ ଗପ ସବୁ ବନ୍ଦ ହେଉନି। ତ ଆମେ ଯାଇକି ତାପରେ ଖାଇବା ପାଇଁ ପଳେଇଥିଲୁ, ଯେଉଁଠିକି ଆମେ ଷ୍ଟାର୍ଟ କରିଥିଲୁ ଗୁପଚୁପରୁ। ତାପରେ ପୁଣି ମୁଁ ପୁଣି ତାଙ୍କର ଭିଡ଼ିଓ କଲାବେଳେ ସେ ସେମ୍ ଜିନିଷ ହିଁ ମୋତେ କହୁଥିଲେ କି ସବୁବେଳେ ଖାଲି ମୋର ହିଁ ଖାଇବା ଭିଡ଼ିଓ କରୁଛ ବୋଲି। ତ ଆମେ ସେଇଠି ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ଷ୍ଟାଇଲ୍ ପିଇ ମାରିକି ଦେଇଥିଲୁ। ଆଣ୍ଡ ତାପରେ ମୁଁ କହିଲି, ଠିକ୍ ଅଛି, ତମର କାହିଁକି, ସମସ୍ତଙ୍କର ଖାଇବା ଭିଡ଼ିଓ ଟିକେ ଦେଖେଇବା। ତ ଏମିତି ହେଇକି ଆମର ମଜାମସ୍ତି ଚାଲିଥିଲା। ସେଇଠି ବହୁତ ସାରା ଫଟୋ ସୁଟ୍ କରିଥିଲୁ ଆଣ୍ଡ ଭିଡ଼ିଓ ବି ବନେଇଥିଲୁ। ତାପରେ ଆମେ ସେଇଠୁ ବାହାରି ଆସି ଯାଇଥିଲୁ ଆମର ହୋଟେଲକୁ। ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଦିନ ସାରା ଆମେ ଏମିତିରେ ବି ଟ୍ରାଭେଲ୍ କରିକି ବହୁତ ଟାୟାର୍ଡ଼ ଥିଲୁ। ତ ଆସିଲା ପରେ ରାତି 12ଟା ଉପରେ ହେଇଯାଇଥିଲା। ତ ବିପ୍ଳବ ଭାଇଙ୍କର ଜନ୍ମଦିନ ଥିଲା, ତ ଆମେ ଗୋଟେ କେକ୍ ନେଇ ଆସିଥିଲୁ। ଆଣ୍ଡ ସେଇଠି ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ବି ହେଇଥିଲା। ତାପରେ ଢେର ସାରା ଗପସପ୍ କଥାବାର୍ତ୍ତା ଚାଲିଥିଲା। ଏଇଭଳି ଭାବରେ ଆମର ଗୋଟେ ଦିନ ପୁରୀରେ ବିତି ଯାଇଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ।